ଏକକ ମନ ଓ ଏକ ବିଶ୍ୱବ୍ୟାପୀ ହୃଦୟ ନେଇ ସେ ସେହି ଅଖଣ୍ଡ ଅମରବ୍ରତ ସାଧନ ଉଦ୍ଦେଶ୍ୟରେ ଉଦ୍ୟତ ହେଲେ। ପ୍ରଥମେ ତାଙ୍କ ଭାରାକ୍ରାନ୍ତ ହୃଦୟରେ ପ୍ରାଣର ଶୋକ ପ୍ରବେଶ କରିନଥିଲା। ତାହା ପୃଥିବୀର ଆଦି ସୁପ୍ତିର କୂଳରେ ପ୍ରସ୍ତର ତାରକା ପରି ସ୍ଥିର ପ୍ରଶାନ୍ତ ଭାବରେ ଆତ୍ମବିସ୍ମୃତିର ଶଯ୍ୟାରେ ଜଡ଼ିମାହତ ହୋଇ ନିଶ୍ଚେତନ ଭାବେ ମନର ତଟଦେଶରେ ବିଶ୍ରାମ ନେଲା ପରି ଶୋଇ ରହିଥିଲା। ତାହା ନୈଶବ୍ଦର ଏକ ଗହନ ଗହ୍ୱରର ଯୁଗଳ ରାଜ୍ୟ ମଧ୍ୟରେ ଶୋକଠାରୁ ଦୂରରେ ଏବଂ ଚିନ୍ତାଦାହରୁ ମୁକ୍ତ ହୋଇ ଏହି ମର୍ତ୍ତ୍ୟର ବିଷାଦ ବେଦନାକୁ ସ୍ମରଣ ନ କରି ଶୋଇ ରହିଥିଲା। ତାପରେ ଛାୟାବତ୍ ଏକ କ୍ଷୀଣ ସ୍ମୃତି ଧୀରେ ଧୀରେ ଉଠି ଆସିଲା ଏବଂ ସାବିତ୍ରୀ ଦୀର୍ଘ ଶ୍ୱାସ ତ୍ୟାଗ କରି ହାତରେ ତାଙ୍କର ଛାତିକୁ ଚାପି ଧରିଲେ ଏବଂ ସେହି ନିବିଡ଼ ପ୍ରଶାନ୍ତ ସୁପ୍ରାଚୀନ ନିକଟତମ ଓ ବୃଥା କାଳକ୍ଷେପଣକାରୀ ବେଦନା ତା ସ୍ୱଭାବଜ ନୀଡ଼ରେ ସ୍ଥିର ହୋଇ ରହିଥିବା ଜାଣିପାରିଲେ। କିନ୍ତୁ ଜାଣିପାରିଲେ ନାହିଁ ଯେ ତାହା ସେଠାରେ କାହିଁକି ରହିଛି ଓ କେଉଁଠାରୁ ଆସିଛି। ମନର ପ୍ରଦୀପ୍ତକାରୀ ମହାଶକ୍ତି ବର୍ତ୍ତମାନ ସୁଦ୍ଧା ପଛରେ ପଡ଼ି ରହିଥିଲା। ସେବକମାନେ ଆନନ୍ଦରୂପୀ ମଜୁରୀ ନ ପାଇଲା ପରି ତାଙ୍କ ପ୍ରାଣର ସେବକ ଅଙ୍ଗ ସକଳ ଅଳସ ବିମୁଖ ହୋଇ ରହିଥିଲା। ତାଙ୍କର ବିଷର୍ଣ୍ଣ ଇନ୍ଦ୍ରିୟରୂପୀ ମଶାଲ ପ୍ରଜ୍ୱଳିତ ହେବା ଲାଗି ନାରାଜ ହେଉଥିଲା। ତାଙ୍କ ଅସହାୟ ମନ ତାର ଅତୀତକୁ ଖୋଜି ପାଉନଥିଲା। କେବଳ ଏକ ଅସ୍ପଷ୍ଟ ପାର୍ଥିବ ପ୍ରକୃତି ତାଙ୍କ ଆଧାରକୁ ଧରି ରଖିଥିଲା। କିନ୍ତୁ ବର୍ତ୍ତମାନ ସାବିତ୍ରୀଙ୍କର ମଧ୍ୟରେ ଆଲୋଡ଼ନ ସୃଷ୍ଟି ହେଲା ଏବଂ ତାଙ୍କର ଜୀବନ ବିଶ୍ୱର ଭାର ବହନର ଅଂଶ ଗ୍ରହଣ କଲା। ତାଙ୍କର ଶରୀରର ମୂକ ଆବେଦନର ଆହ୍ୱାନରେ ତାଙ୍କର ବଳଶାଳୀ ସୁଦୂର ଉଡ୍ଡୀୟମାନ ଆତ୍ମା ଏହି ଅଜ୍ଞାନ ଓ ନିୟତିର ନିବିଡ଼ ମଧ୍ୟକୁ ପଛରୁ ଫେରିଆସିଲା। ଏହି ମର୍ତ୍ତ୍ୟ ଜୀବନର ଶ୍ରମ ପୀଡ଼ା ମଧ୍ୟକୁ ଅଦ୍ଭୁତ ପ୍ରତୀକ ସ୍ୱପ୍ନାବଳୀ ମଧ୍ୟ ଦେଇ ସକଳ ଯାତ୍ରାପଥକୁ ଆଲୋକିତ କରି ସୁଷୁପ୍ତ ବାରିଧିର ଦ୍ୱାର ଭଟ୍ଟା ପାର ହୋଇ ଆସିଲା। ତାଙ୍କର ପ୍ରକୃତି ରୂପକ ଗୃହରେ ଏକ ଅଦୃଶ୍ୟ ପ୍ରଭାବ ଅନୁଭୂତ ହେଲା। ଜୀବନର ଯେତେ ଅନ୍ଧକାର କକ୍ଷ କ୍ଷିପ୍ର ଭାବରେ ଜ୍ୟୋତିର୍ମୟ ହୋଇ ଉଠିଲା। କାଳ ବକ୍ଷରେ ସ୍ମୃତିର ଗବାକ୍ଷ ସବୁ ଖୋଲିଗଲା ଏବଂ ଚିନ୍ତା କ୍ଳାନ୍ତ ପଦକ୍ଷେପରେ ତାଙ୍କର ଦ୍ୱାରସ୍ଥ ହେଲା। ପୃଥିବୀ ପ୍ରେମ ତଥା ମୃତ୍ୟୁ ସବୁକିଛି ତାଙ୍କ ନିକଟକୁ ଫେରିଆସିଲା। ରାତ୍ରି କାଳରେ ଅତିକାୟ ମହାମଲ୍ଲମାନେ ମଲ୍ଲଯୁଦ୍ଧ କଲାପରି ସେହି ପୁରାତନ ପ୍ରତିଦ୍ୱନ୍ଦ୍ୱୀମାନେ ସାବିତ୍ରୀଙ୍କର ଚତୁର୍ଦିଗରେ ଘେରି ରହିଲେ। ନିଷ୍ପ୍ରଭ ଅଚେତନା ପୁରୀରୁ ଜନ୍ମ ନେଇଥିବା ଦେବତାମାନେ ସଂଘର୍ଷ ବା ସଂଗ୍ରାମ କରିବା ଲାଗି ଏବଂ ଦିବ୍ୟ ଯାତନା ସହ୍ୟ କରିବା ଲାଗି ଜାଗ୍ରତ ହୋଇ ଆସିଲେ। ସାବିତ୍ରୀଙ୍କର ଅଗ୍ନି ଶିଖାମୟ ହୃଦୟର ଛାୟାରେ ତଥା ଘୋର ବିବାଦ ଘନ ଅନ୍ଧକାରର କେନ୍ଦ୍ରରେ ସ୍ୱସ୍ତିହୀନ ଅତୃପ୍ତ ଅତଳ ଏକ ରକ୍ଷାକାରୀ ଓ ଧରଣୀର ଯୁଗ ଯୁଗ ଦୁଃଖର ଦାୟାଦ ଏବଂ ବିଶାଳ ତଥା ଦେବୋପମ ଯାତନାର ଏକ ଶିଳା ପରି ସ୍ଥାଣୁ ମୂର୍ତ୍ତ ରୂପ ଅଚଳ ଉଦାସ ନୟନରେ ଆକାଶକୁ ଚାହିଁ ରହି ଶୋକର ନିରନ୍ତନ ଗର୍ତ୍ତ ଦେଖିବାକୁ ଲାଗିଲା। କିନ୍ତୁ ଜୀବନର ଲକ୍ଷ୍ୟ ତାହା ଦେଖିପାରୁନଥିଲା। ସେ ତାର ନିଷ୍କରୁଣ ଦିବ୍ୟ ଭାବରେ ଯନ୍ତ୍ରଣା ଜର୍ଜରିତ ହୋଇ ଆପଣା ସିଂହାସନରେ ଆବଦ୍ଧ ରହି ଅସନ୍ତୋଷ ଭାବେ ସାବିତ୍ରୀଙ୍କର ଦୈନନ୍ଦିନ ରୁଦ୍ଧ ଅଶ୍ରୁତର୍ପଣ ସକାଶେ ଅପେକ୍ଷା କରି ରହିଥିଲା। ପୁଣି ଥରେ ଜୀବନରେ ଯେତେ ମହାଭୟଙ୍କର ପ୍ରଶ୍ନ ସାବିତ୍ରୀଙ୍କର ସମ୍ମୁଖରେ ପୁନରୁତ୍ଥିତ ହେଲା। ଶାଶ୍ୱତଙ୍କର ଅଭୟ ହସ୍ତର ଛାୟା ତଳେ ପୃଥିବୀ ପୁଣି ବେଦନା ବାସନାର ଅର୍ଘ୍ୟ ଅମର ପରମାନନ୍ଦକୁ ଅର୍ପିତ କରି ମହାଯଜ୍ଞ ଆରମ୍ଭ କଲା। ସାବିତ୍ରୀ ଜାଗ୍ରତ ହୋଇ ସେହି ବ୍ୟୁହବଦ୍ଧ ମୁହୂର୍ତ୍ତର ଚାପ ସହ୍ୟ କଲେ ଏବଂ ଏହି ଭୀଷଣ ଅରଣ୍ୟାନୀର ସ୍ମିତ ସବୁଜିମା ଉପରେ ଦୃଷ୍ଟିପାତ କଲେ ତଥା ଜୀବନ୍ତ ବସ୍ତୁ ସକଳର ଅଜ୍ଞ ଅବୋଧ ଚିତ୍କାର ଶୁଣିବାକୁ ଲାଗିଲେ।
ଏହି ତୁଚ୍ଛ କୋଳାହଳ ଏବଂ ଗତାନୁଗତିକ ଦୃଶ୍ୟାବଳୀ ମଧ୍ୟରେ ତାଙ୍କର ଆତ୍ମା ମହାକାଳ ଓ ନିୟତିର ସମ୍ମୁଖୀନ ହୋଇ ଉଠିଲା। ଅନ୍ତରରେ ଅଚଳ ରହି ଦେବୀ ଶକ୍ତି ସଂଗ୍ରହ କଲେ, କାରଣ ଆଜି ହିଁ ସେହି ଦିନ ଯେଉଁଦିନ ସତ୍ୟବାନ ନିଶ୍ଚିତ ଭାବେ ମୃତ୍ୟୁ ବରଣ କରିବେ। ପ୍ରଥମ ସର୍ଗ ସମାପ୍ତ।